ଅହଙ୍କାରୀ ବେଙ୍ଗ। ଥରେ ଗୋଟିଏ ପୋଖରୀ ପାଖରେ ଗୋଟିଏ ବେଙ୍ଗ ତା ପରିବାରକୁ ନେଇ ରହୁଥିଲା। ମା ବେଙ୍ଗ ଆଉ ତାର 5ଟି ଛୁଆ। ମା ବେଙ୍ଗ ସବୁବେଳେ ହସ ଖୁସିରେ ଦିନ କାଟୁଥିଲା, କାରଣ ତାକୁ ଆଉ ତା ଛୁଆମାନଙ୍କୁ ପ୍ରଚୁର ପରିମାଣରେ ଖାଦ୍ୟ ସେଠି ମିଳିଯାଉଥିଲା। ସେଥିପାଇଁ ଦିନକୁ ଦିନ ମା ବେଙ୍ଗର ଆକାର ବଢିବାକୁ ଲାଗିଲା, ଯାହାଫଳରେ ସେ ନିଜ ମୋଟାପଣକୁ ନେଇ ଗର୍ବ କରିବାକୁ ଲାଗିଲା। ସବୁବେଳେ ନିଜ ଛୁଆମାନଙ୍କୁ କହୁଥାଏ, ମୋ ଠାରୁ ବଡ ଆଉ ଏ ଦୁନିଆରେ କେହି ବି ନାହାନ୍ତି। ମା ବେଙ୍ଗର ଛୁଆମାନେ ଖୁବ୍ ଦୁଷ୍ଟ ଥିଲେ। ତାଙ୍କର ବି ହସ ମଜାରେ ଦିନ କଟୁଥିଲା। ସବୁଦିନ ନିଜ ଘର ବାହାରେ ବିଭିନ୍ନ ପ୍ରକାରର ଖେଳ ଖେଳୁଥିଲେ। ସେହି ପୋଖରୀ ଆଖପାଖରେ ଅନ୍ୟ ଜୀବଜନ୍ତୁ ରହୁନଥିବାରୁ ଛୁଆମାନଙ୍କୁ ତାଙ୍କର ମା ହିଁ ସବୁଠୁ ବଡ଼ ଏବଂ ବଳବାନ ଲାଗୁଥିଲା। ଛୁଆ ବେଙ୍ଗମାନେ ମାଆକୁ ଯାହା ବି କରିବାକୁ କହୁଥିଲେ, ମା ବେଙ୍ଗ ତାକୁ ସାଙ୍ଗେ ସାଙ୍ଗେ କରିକି ଦେଖଉଥିଲା। ଯେମିତିକି ଛୁଆ ବେଙ୍ଗ ମାଆକୁ ଝିଣ୍ଟିକା ମାରିବାକୁ କହିଲେ ସେ ଚଟାପଟ ବୁଦା ଭିତରକୁ ଯାଇ ଝିଣ୍ଟିକା ନେଇ ଆସୁଥିଲା। ସେଥିପାଇଁ ଛୁଆମାନେ ମାଆକୁ ତାଙ୍କର ସବୁଠାରୁ ବେଶୀ ମାନୁଥିଲେ। ଛୁଆ ବେଙ୍ଗମାନେ ଦିନେ କହିଲେ, ଆମେ ଏଇ ଗୋଟିଏ ଜାଗାରେ ଖେଳି ଖେଳି ଆଉ ଏ ଜାଗା ଭଲ ଲାଗୁନି, ଆମେ ଆଜି ଖେଳିବାକୁ ଏ ପାଖ ପଡ଼ିଆକୁ ଯାଉଛୁ। ମା ବେଙ୍ଗ କହିଲା, ହଉ ଠିକ ଅଛି, ତମେମାନେ ଯାଅ, କିନ୍ତୁ ଦୂର ବାଟକୁ ଯିବନି, ଆଉ ଘରକୁ ଶୀଘ୍ର ଫେରି ଆସିବ। ମା ପାଖରୁ ଏକଥା ଶୁଣି ଛୁଆ ବେଙ୍ଗମାନେ ଖୁସି ହେଇଗଲେ। ମନ ଖୁସିରେ ଡେଇଁ ଡେଇଁ ସେ ପାଖ ପଡ଼ିଆ ପାଖରେ ପହଞ୍ଚିଲେ। ସେଠି ନିଜ ପସନ୍ଦ ମୁତାବକ ଖେଳିଲେ, ବୁଲିଲେ ଓ ବହୁତ ମଜା କଲେ। ଛୁଆ ବେଙ୍ଗମାନଙ୍କ ଭିତରୁ ଗୋଟେ ବେଙ୍ଗ ଖେଳୁ ଖେଳୁ ନିଜ ଭାଇ ଭଉଣୀମାନଙ୍କ ଠାରୁ ଅଲଗା ହେଇଗଲା। ସେ ଡେଇଁ ଡେଇଁ ବିଲ ଆର ପଟକୁ ଚାଲିଗଲା। ହଠାତ୍ ତା ସାମ୍ନାରେ ଗୋଟିଏ ବଳଦକୁ ଦେଖିବାକୁ ପାଇଲା। ବଳଦ ସେଇ ପଡ଼ିଆରେ ଘାସ ଚରୁଥିଲା। ଛୁଆ ବେଙ୍ଗ ତା ଆଖି ଖୋଲିବା ଦିନଠୁ ଏପରି ଏକ ବଡ଼, ମୋଟା ଏବଂ ଭୟାନକ ଜୀବ କେବେ ବି ଦେଖିନଥିଲା। ବଳଦର ହମ୍ବା ରଡ଼ି ଶୁଣି ସେ ଭୟଭୀତ ହେଇଗଲା। ଭୟରେ ଥରିବାକୁ ଲାଗିଲା ଏବଂ ଆଖି ପିଛୁଳାକେ ତା ଭାଇ ଭଉଣୀଙ୍କ ପାଖରେ ଯାଇ ପହଞ୍ଚିଗଲା। ଛୁଆ ବେଙ୍ଗଟିର ଭୟରେ ମୁହଁରୁ କଥା ବାହାରୁ ନଥାଏ। ଅନ୍ୟ 4 ଭାଇ ଭଉଣୀ କଣ ହେଇଛି ବୋଲି ତାକୁ ପଚାରିଲେ। ଛୁଆ ବେଙ୍ଗ କହିଲା, ସେଇ ପଡ଼ିଆ ପାଖରେ ଗୋଟେ ଭୟାନକ ଜୀବ ଅଛି, ସେ ମତେ ମାରିବ ବୋଲି ଗୋଡେଇଲା। ଏ କଥା ଅନ୍ୟ ବେଙ୍ଗ ଛୁଆମାନେ ଶୁଣି ହସିବାକୁ ଲାଗିଲେ। ଭାବିଲେ ନିଶ୍ଚିତ ଇଏ ଆମ ସହିତ ଥଟ୍ଟା କରୁଛି। ତେଣୁ ସେ ଛୁଆ ବେଙ୍ଗଟି ତା ଭାଇ ଭଉଣୀଙ୍କୁ ସେ ଭୟାନକ ଜୀବକୁ ଦେଖେଇବାକୁ ନେଇଗଲା। ଦୂରରୁ ଥାଇ ଅନ୍ୟ ଛୁଆ ବେଙ୍ଗମାନେ ମଧ୍ୟ ସେ ବଳଦକୁ ଦେଖିବାକୁ ପାଇଲେ। ଠିକ ଏତିକି ବେଳେ ବଳଦଟି ଆଉ ଗୋଟେ ଥର ହମ୍ବା ରଡ଼ି ପକେଇଲା। ବଳଦର ହମ୍ବା ରଡ଼ି ଶୁଣି ଆଉ କଣ ସେଠି ଛୁଆମାନେ ରୁହନ୍ତି? ନିଜ ପ୍ରାଣ ବଞ୍ଚାଇ ଶୀଘ୍ର ଘର ଆଡ଼େ ଧାଇଁଲେ। ଧଇଁ ସଇଁ ହେଇ ଘରେ ଆସି ପହଞ୍ଚିଗଲେ ଏବଂ ମାଆକୁ ସବୁ କଥା ଶୁଣେଇଲେ। ମା ବେଙ୍ଗ ତ ଖୁବ୍ ଅହଙ୍କାରୀ। ସେ ମୁହଁ ମୋଡ଼ି ଦେଇ ହସି ହସି କହିଲା, ଏଇ ଗୋଟେ କଥା, ସେ କଣ ମୋ ଠାରୁ ବଡ଼ ହେଇଥିବ? ଛୋଟ ଜୀବ, ଡରିବାର କଣ ଅଛି? ମାଙ୍କ ଠାରୁ ଏକଥା ଶୁଣି ଛୁଆମାନେ କହିଲେ, ନାଇଁ ମା, ସେ ବହୁତ ବଡ଼, ତାର 4 ଚାରିଟା ଲମ୍ବା ଗୋଡ଼, ବଡ଼ ବଡ଼ ଆଖି, ତା ମୁଣ୍ଡରେ ଦି ପଟେ ବଙ୍କୁଲି ବାଡ଼ି ପରିକା ଦିଟା କଣ ଅଛି, ତା ପେଟ ଆମ ଘରଠାରୁ ବି ବଡ଼ ହବ। ଏକଥା ଶୁଣି ମା ବେଙ୍ଗ କହିଲା, ଅସମ୍ଭବ, ମୁଁ ହଉଛି ଏ ଦୁନିଆର ସବୁଠାରୁ ବଡ଼ ଜୀବ। ଛୁଆ ବେଙ୍ଗମାନେ ଗୋଟେ ବଡ଼ ବଳଦକୁ ଦେଖିଛନ୍ତି, ତେଣୁ ସେ ମାଆକୁ ବାରମ୍ବାର ସେ ଜୀବ ବଡ଼ ବୋଲି କହୁଥାନ୍ତି। ଏଣେ ମା ବେଙ୍ଗ ଭିତରେ ଭିତରେ ଈର୍ଷାରେ ଜଳିବାକୁ ଲାଗିଲାଣି। ମା ବେଙ୍ଗ କହିଲା, ହଉ, ମୋର ଅସଲ ରୂପ ମୁଁ ତମମାନଙ୍କୁ ଏବେ ଦେଖଉଛି। ଏହା କହି ସେ ନିଜ ପେଟକୁ ଫୁଲେଇବାକୁ ଲାଗିଲା ଏବଂ ତା ଛୁଆମାନଙ୍କୁ ପଚାରିଲା, ଏତିକି ବଡ଼? ଛୁଆମାନେ କହିଲେ, ନାଇଁ ମା, ୟାଠୁ ବି ବଡ଼। ତେଣୁ ମା ବେଙ୍ଗ ଆହୁରି ଜୋରେ ତା ପେଟକୁ ଫୁଲେଇବାକୁ ଲାଗିଲା। ମା ବେଙ୍ଗ ପଚାରିଲା, ଏତିକି ବଡ଼? ଛୁଆମାନେ କହିଲେ, ନାଇଁ ମା, ୟାଠୁ ବି ବଡ଼। ମା ବେଙ୍ଗ ନିଜ ପାଖରେ କି ନିଜ ଛୁଆମାନଙ୍କ ପାଖରେ ହାରିବାକୁ ଚାହୁଁନଥିଲା। ତାକୁ ତ ବଡ଼ ହବାର ନିଶା ଘାରିଥିଲା। ସେ ତା ବୁଦ୍ଧି ଆଉ ବିବେକ ହରେଇ ବସିଲା। ତା ମନରେ ଅହଙ୍କାର ଭରି ଯାଇଥିଲା। ଏମିତି ଏମିତି ସେ ନିଜ ପେଟ ଫୁଲଉ ଫୁଲଉ ହଠାତ୍ ଏକ ଶବ୍ଦ ହେଇ ତା ପେଟ ଫାଟିଗଲା ଆଉ ସେ ମୃତ୍ୟୁ ମୁଖରେ ପଡ଼ିଲା। ସେ ଭାବୁଥିଲା ଦୁନିଆରେ ତାଠାରୁ ବଡ଼ ଆଉ କେହି ବି ନାହାନ୍ତି। ତା ମନରେ ଥିଲା ଅହଙ୍କାର। ସେ ଯୋଗ୍ୟ ଅଯୋଗ୍ୟର ତଫାତ ଭୁଲି ଯାଇଥିଲା। ଶେଷରେ ବେଙ୍ଗର ଅହଙ୍କାର ହିଁ ତାର ଜୀବନ ନେଲା।